ମନ୍ଦିର ହୁଣ୍ଡି ଚୋରି ଘଟଣାରେ ସ୍ୱାମୀ ସ୍ତ୍ରୀ ଗିରଫ। ଖଲିକୋଟ ଥାନା ପରିସରରେ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖିଲେ ଏସ୍ଡିପିଓ। ଖଲିକୋଟ ଥାନା ଅଞ୍ଚଳରେ ମନ୍ଦିର ହୁଣ୍ଡି ଚୋରିର ଆତଙ୍କ ଖେଳାଇଥିବା ସ୍ୱାମୀ ସ୍ତ୍ରୀଙ୍କୁ ଗିରଫ କରିବାରେ ସଫଳ ହୋଇଛି ଖଲିକୋଟ ଥାନା ପୋଲିସ। ତାଙ୍କଠାରୁ ଗୋଟିଏ ଦାନ ହୁଣ୍ଡି ବାକ୍ସ, ସୁନା ଖଡ଼ିକା, ଦୁଇଟି ରୂପା ଲକେଟ୍ ସହ 29,873 ଟଙ୍କା ଉଦ୍ଧାର କରାଯିବା ସହ ଚୋରିରେ ବ୍ୟବହାର ହୋଇଥିବା ଗୋଟିଏ ସ୍କ୍ରୁଡ୍ରାଇଭର, ଲୁହା ରଡ୍, ହେଡ୍ ଗ୍ଲୋଭ୍ ସହ ଗୋଟିଏ ସ୍କୁଟିକୁ ଜବତ କରାଯାଇଥିବା ଆଜି ସନ୍ଧ୍ୟା 6ଟା ସମୟରେ ଖଲିକୋଟ ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଛତ୍ରପୁର ଏସ୍ଡିପିଓ ଗୌରହରି ସାହୁ ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଗତ 2 ମାସ ହେଲା ଆମର ଖଲିକୋଟ ଆଉ ରମ୍ଭା ଥାନା ଏରିଆରେ ବିଭିନ୍ନ ମନ୍ଦିରରୁ ହୁଣ୍ଡି ଚୋରି ଅଭିଯୋଗ ଆସିଲା। ସେଥିପାଇଁ ଆମର ସବୁଦିନ ସକାଳେ ନାକା ଲାଗିଥିଲା। ଆଉ ଆମେ ପଥରା ମନ୍ଦିର ଚୋରି ବେଳେ ଆମେ ଗୋଟେ ସିସିଟିଭି ଫୁଟେଜ୍ ପାଇଥିଲୁ। ସିସିଟିଭି ଫୁଟେଜରେ ପାଇଥିଲୁ ଯେ ଗୋଟେ ପୁରୁଷ ଲୋକ, ଗୋଟେ ସ୍ତ୍ରୀ ଲୋକ ଏ ଘଟଣା କରୁଛନ୍ତି। ଆଉ ସେଇ ସିସିଟିଭି ଫୁଟେଜକୁ ଆଧାର କରି ଆମର ଆଜି ସକାଳେ ଆମର ପୋଲିସ ବ୍ଲକିଂ ଚାଲିଥିଲା। ସେଇ ସ୍ୱାମୀ ସ୍ତ୍ରୀକି ଆମେ ଦେଖିବାକୁ ପାଇଲୁ। ଆମର ସେଠୁ ସନ୍ଦେହ ହେଲା। ସେ ନାଲି ସ୍କୁଟି ରଙ୍ଗର ସ୍କୁଟିରେ ସେମାନେ ଆସୁଥିଲେ, ଟୁୱାର୍ଡସ୍ ବ୍ରହ୍ମପୁର ଯାଉଥିଲେ। ଆମର କେଶପୁର ପାଖରେ ବ୍ଲକିଂ ଥିଲା। ସେ ଉଭୟ ସ୍ୱାମୀ ସ୍ତ୍ରୀକୁ ଆମେ ଧରିବାକୁ ସକ୍ଷମ ହେଲୁ ଏବଂ ସନ୍ଦେହରେ ଗାଡ଼ି ଚେକ୍ କଲା ବେଳକୁ ଗାଡ଼ି ଡିକିରେ ପୁରା ଯେଉଁ ଖୁଚୁରା ପଇସା ପୁରା ଭର୍ତ୍ତି ହେଇକି ଥିଲା। ସେଠୁ ଆମର ସନ୍ଦେହ ହେଲା। ସନ୍ଦେହ ହେଇକି ଇଣ୍ଟରୋଗେସନ୍ କଲା ପରେ ସେଠି ସେମାନେ କନଫେସ୍ କଲେ ଯେ ଆମେ ଏଇ ଆଖପାଖର ଚାରି ଗୋଟି ମନ୍ଦିରରୁ ଏଇ 2 ମାସ ଭିତରେ ଚୋରି କରିଛୁ। ତାପରେ ସେମାନେ ମଧ୍ୟ ପୋଲିସକୁ ଲିଡ୍ କରି ଆଜି ସେ ଯେଉଁ ହୁଣ୍ଡି ଗୋଟେ ଜାଗାରୁ, ଯେଉଁ ପଥରାରୁ ଚୋରି ହେଇଥିଲା, ପଥରା ମନ୍ଦିରରୁ, ମାଙ୍କ ମନ୍ଦିରରୁ, ସେ ହୁଣ୍ଡିକି ମଧ୍ୟ ରିକଭରି ଦେଲେ ଏବଂ ଆମର ଗୁପ୍ତେଶ୍ୱର ମନ୍ଦିର, ବାଣେଶ୍ୱର ମନ୍ଦିର ଆଉ ଯେଉଁ ଆମର ଅଳେଶ୍ୱର ମନ୍ଦିର, ଯେଉଁ ଶିବ ମନ୍ଦିରରୁ ଚୋରି କରିଥିବା ଟଙ୍କାକୁ ମଧ୍ୟ ସେ ଘରେ ରଖିଥିଲେ। ଆଉ ସମସ୍ତ ସମସ୍ତ ଟଙ୍କାକୁ ମଧ୍ୟ ରିକଭରି ଦେଲେ। ଆମେ ଦୁଇ ଜଣଙ୍କୁ ଡିଟେନ୍ କରି ରଖିଛୁ। ସେ ଦୁଇ ଜଣ ଲୋକ ହେଲେ ରମ୍ଭା ପାହାଡ଼ ସାହି, ସେ କୃଷ୍ଣଚନ୍ଦ୍ର ବେହେରା ଏବଂ ତାଙ୍କ ୱାଇଫ୍ ଦୀପ୍ତିମୟୀ ବେହେରା। ସେମାନେ ପାହାଡ଼ ସାହି, ଓଡିଆରପି କଲୋନୀ, ରମ୍ଭାରେ ତାଙ୍କ ଘର। ଏବେ ଆମେ ସେଟା ଇନକ୍ୱାରି ଚଲେଇଛୁ, ଦେଖିବୁ କେତେ କୋଉଠି ଚୋରି କରିଛନ୍ତି। ଆମକୁ ବର୍ତ୍ତମାନ ସେମାନେ କନଫେସ୍ କରିଛନ୍ତି ଚାରି ଗୋଟି କେସ୍ରେ ଚାରି ଗୋଟି ମନ୍ଦିରରୁ ଚୋରି କରିଛନ୍ତି ବୋଲି। ନାଇଁ, ସିସିଟିଭି ଫୁଟେଜରେ ଆମେ ଦୁଇ ଜଣଙ୍କୁ ପାଇଥିଲୁ। ତାପରେ ଆମେ ଦୁଇ ଜଣ ଧରିବାକୁ ସକ୍ଷମ ହେଇଛୁ। ତାପରେ ତଦନ୍ତ ଚାଲିଛି। ଯଦି ଆଙ୍କର କିଏ ସାଥୀ ଥିବେ, ସେମାନଙ୍କୁ ନିଶ୍ଚିତ ଧରାଯିବ। ନା ନା, ଉଦ୍ଦେଶ୍ୟ ବୋଲି କ'ଣ, ସେମାନେ ମନ୍ଦିରକୁ ଟାର୍ଗେଟ କରନ୍ତି। ସେଟା ଡାଇରେକ୍ଟ ପଇସା ପାଇଯାଉଛନ୍ତି ମନ୍ଦିରରୁ। ଆଉ ସେମାନେ ଏଇ ସେମାନଙ୍କର ସେ ପଇସାକୁ ମଧ୍ୟ କିଛି ଖର୍ଚ୍ଚ କରିଦେଇଛନ୍ତି। ଆଉ ଯେତିକି ଟଙ୍କା ଚୋରି ହେଇଥିଲା, ସେ ରିକଭରି ହେଇଛି। କେତେ ଟଙ୍କା ପାଖାପାଖି ସାର୍ ସେମାନେ ଚୋରି କରିଥିବା କନଫେସ୍ କରୁଛନ୍ତି? ନା, ଆମେ ତ କନଫେସ୍ କରୁଛନ୍ତି ଯେ କିଛି ଖର୍ଚ୍ଚ କରିଦେଇଛନ୍ତି, 2 ମାସ ଭିତରେ କିଛି ଟଙ୍କା ଖର୍ଚ୍ଚ କରିଦେଇଛନ୍ତି। ଆଉ ଆଜି ଏତିକି ଟଙ୍କା ରିକଭରି ହେଇଛି ଆଉ। ରାତିରେ ଏମାନେ ଚୋରି କରୁଥିଲେ, କୋଉ ସମୟରେ ପ୍ରାୟ ଯାଆନ୍ତି ଚୋରି କରିବାକୁ? ସେମାନେ ଜେନେରାଲି ରାତି 11ଟା 12ଟା ବେଳେ ବାହାରି ଯାଆନ୍ତି ଏବଂ ରାତି 3ଟା ଭିତରେ ରିଟର୍ନ କରିଯାଆନ୍ତି, ଯେତେବେଳେ ସବୁ ଲୋକ ଶୋଇ ପଡ଼ିଥାନ୍ତି। ଆଉ ମନ୍ଦିରକୁ ସେମାନଙ୍କ ଇଜି ଟାର୍ଗେଟ୍ ହେଉଥିଲା ମନ୍ଦିର। ସେମାନେ ମନ୍ଦିରରୁ ହିଁ ଚୋରି କରୁଛନ୍ତି। ଅନ୍ୟ କୌଣସି ଥାନାରେ ଏତଲା କେସ୍ ଅଛି କି ତାଙ୍କ ନାଁରେ? ଅନ୍ୟ ଥାନାକୁ ଆମେ ଭେରିଫିକେସନ୍ କରୁଛୁ। ଦରକାର ପଡ଼ିଲେ ସେମାନେ ଇଣ୍ଟିମେସନ୍ ଦେବୁ, ସେମାନେ ମଧ୍ୟ ଆସିକି ଇଣ୍ଟରୋଗେଟ୍ କରିବେ। ଆମ ଥାନାରେ ଅଛି ସାର୍ କଣ କେସ୍ କିଛି? ଆମ ଥାନାରୁ ତିନିଟା କେସ୍ ହେଇଛି। ଆମ ଥାନାରେ ତିନିଟା କେସ୍, ଗୋଟେ ବାଣେଶ୍ୱରୀ ମନ୍ଦିର ଯୋଉଟା ହେଇଛି ଚୋରି, ଆଉ ଗୁପ୍ତେଶ୍ୱର ମନ୍ଦିର ଚୋରି, ସେମାନେ କନଫେସ୍ ମଧ୍ୟ କରିଛନ୍ତି, ଆଉ ପଥରାରେ ମାଙ୍କ ମନ୍ଦିରର ଚୋରି, ଆଉ ରମ୍ଭା ଥାନା ଏରିଆରେ ଅଳେଶ୍ୱର ମନ୍ଦିରଙ୍କର ଚୋରି କରିଛନ୍ତି। ସର୍କମଷ୍ଟାନ୍ସେସ୍ କ'ଣ, ସିଏ ତ ସବୁଦିନ ରାତି 11ଟା, ଯେଉଁଦିନ ତାଙ୍କର ପଇସା ଦରକାର ହେଲା, ଖର୍ଚ୍ଚ କରିଦେଲେ, ସରିଗଲା, ସେମାନେ ଯାଆନ୍ତି। ଇଜି ଟାର୍ଗେଟ୍ ମନ୍ଦିରର ହୁଣ୍ଡିକି ଟାର୍ଗେଟ୍ କରନ୍ତି ଆଉ। ସାର୍, ଏମାନଙ୍କ ପେସା କଣ? ପେସା ସେମିତି କିଛି ଇଏ ନାହିଁ। ଏମିତି କୋଉଠି କାମ ଦାମ କରିକି ଚଳନ୍ତି, ପ୍ଲସ୍ ଏମିତି ଚୋରି କରନ୍ତି। Labour class. Labour class. Bureau report, Ganjam Times.